ତ ଦେଖନ୍ତୁ ଦର୍ଶକ ବନ୍ଧୁ ଆଜିର ପାଣି ବର୍ଷା ଯେନ୍ଟାକି ରାତି ବହୁତ ଜୋରରେ ବର୍ଷା ହେଲା। ଆପଣମାନେ ଦେଖୁନ୍ ପୁରା ଲାଇଭ୍ ଭିଡ଼ିଓ ଦେଖାଇ ଦେଉଛେ କେତେ ଜୋରରେ ବର୍ଷା ହେଲା। ଦେଖୁନ୍ ପୁରା ଡୁଲି ବାହାର ପୁରା ଫୁଲ୍ ହେଇଯାଇଛେ। ଦେଖୁନ୍ ଦେଖାଇ ଦେଉଛେ କିଧିରେ କିଧିରେ ଆଉ ଟିକେ ପାକେ ଜାଗାରେ ବି ଦେଖାଇ ଦେଉଛେ। ଦେଖୁନ୍ ପୁରା ଯେନ୍ଟାକି 6 ବଜେରୁ 6 ବଜେ ତକ୍ ପୁରା ପ୍ରଚଣ୍ଡ ବର୍ଷା ହେଲା। ଦେଖୁନ୍ ଦେଖିପାରୁଥିବେ ଡୁଲି ବାହାର କ୍ଷେତ ଖୋଲା ସବୁ ଏଇଟା ଯେନ୍ଟାକି ପୁରୀ ଯାଇଛେ। দেখুন বহুত জোরে প্যান ভরিছে 8 মনকে প্যান অছে দেখুন দেখিপারুথিবে। ଆଉ କେତେ ଜୋରେ ବର୍ଷା ହେଇছে ଦେଖୁନ୍। ଆପଣଙ୍କର ଆଡ଼େ ବର୍ଷା ଏନ୍ତା ବର୍ଷା ହେଲା କି ନି ହେଲା ଟିକେ ଆମର କମେଣ୍ଟ ବକ୍ସରେ ଜଣେଇଦେବେ। ଆମର ଆଡ଼େ ତ ବହୁତ ଜୋରେ ବର୍ଷା ହେଲା ଯେନ୍ଟାକି ଦେଖୁନ୍ ସମୟ ପୁରା 6 ବାଜିছে। ଆଉ ମୁଇଁ ଏଇଟା 6 ବଜେଟା ସୁଟିଂ କରୁଛେଁ। ଆପଣ ଦେଖୁଛନ୍ ଆମର ଭିଡ଼ିଓକେ ଦେଖୁଥଉନ୍। ଆର୍ ଆଗ୍କେ ଏନ୍ତା ନୂଆ ନୂଆ ଭିଡ଼ିଓ ଆସ୍ବା ଚ୍ୟାନେଲ୍ରେ ଯୋଡ଼ି ରହିଥଉନ୍। ଆଉ ଚ୍ୟାନେଲ୍କେ ଏନ୍ତା ସବସ୍କ୍ରାଇବ୍ କରି ରଖିଥଉନ୍ ଏନ୍ତା ନୂଆ ନୂଆ ଅପଡ଼େଟ୍ ଦେଖ୍ବାର୍ ଲାଗି। তো দেখুন কেনতা প্যান বর্ষিছে দেখুন মুই আর টিকে আগ্কে যাউছে দেখাইদেমি। তো দেখুন দেখিপারুথিবে পুরা ঘাই নলিয়া ভঙাই ଯାଇଛେ কেড়ে কেড়ে পুরা খাল খাল ହେଇଛେ। মুই পাগ্কে যাউছে আর দেখুন কেনতা প্যান দেখুন। আপন এটা দেখুথিবে যে পুরা গোটে বন্ধ কি গোটে চহলা কি গোটে কাଣା ব্যাগ লাগুথিবা হেলে এটা কিছু নিছে গোটে গোটে বাহালে এইটা দেখুন দেখিপারুথিবে। তো এই বাহার মানে দেখুন ধান এটা বুনা ହେଇଛେ। ଆଉ କେନ୍ତା ଏଟା ପ୍ୟାନ୍ ଯାଉଛେ ଦେଖୁନ୍ ବହୁତ ଜୋରେ ପ୍ୟାନ୍ ଯାଉଛେ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଇଛି। ତ ଦେଖୁନ୍ ପୁରା ଧାନ ମାନେ ସବୁ ବୁଡ଼ି ଯାଇଛେ। ଧାନ ମାନେ ଏଇଟା ବୁଣା ହେଇଥିଲା ନ ଯେନେ କାଣେ କାଣେ ଧାନ ଏଇଟା ହେଲା ନ ଦେଖୁନ୍ ଦେଖିପାରୁଥିବେ। ଆଉ ଧାନ ମାନେ ବୁଡ଼ି ଯାଇଛେ ନିହେଲେ ବି ପୁରା ଫୁଟେରୁ 2 ଫୁଟ 2 ଫୁଟରୁ 2.5 ଫୁଟ ଭିତରେ ଏଇଟା ପ୍ୟାନ୍ ଥିବା ଦେଖୁନ୍ ଡୁଲି ଭିତରେ ବହୁତ ଜୋରେ ଏଇଟା ବର୍ଷା ହେଇଛି ଦେଖିପାରୁଥିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ଆମର ଚ୍ୟାନେଲ୍ରେ ଯୋଡ଼ି ରହିଥଉନ୍। ଯେନେ ସକାଳୁ ସକାଳୁ ମୁଁ ଏଇଟା ସୁଟିଂ କରୁଛେ କ୍ୟାମେରା ଟିକେ ଏନ୍ତା କ୍ଲିୟର୍ ନି ଆସ୍ବାର୍।